ପିଲେ, ପର୍ଯ୍ୟାୟ ଶ୍ରେଣୀରେ ନୋବେଲ ଗ୍ୟାସ୍ ବା ନିଷ୍କ୍ରିୟ ମୌଳିକ ଗୁଡ଼ିକର ଅବସ୍ଥିତି ବିଷୟରେ ଜାଣିବା। ବୋଲେ ପର୍ଯ୍ୟାୟ ଶ୍ରେଣୀର ନିଷ୍କ୍ରିୟ ମୌଳିକ ଗୁଡ଼ିକ, ଆମେ ଆଗ ପ୍ରଥମ ଜାଣିବା ନିଷ୍କ୍ରିୟ ମୌଳିକ କ'ଣ। ପିଲେ, ଯୋଉ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଧାରଣ କରିଥିବ, ତାକୁ ଆମେ ନୋବେଲ ଗ୍ୟାସ୍ କହିବା ବା ବିରଳ ଗ୍ୟାସ୍ ବୋଲି କୁହାହବ। ତ ଆମେ ଏଇଭଳି ଆମର ନିଷ୍କ୍ରିୟ ମୌଳିକ ଆମର 6ଟା ଅଛି। କିଏ ନା ହିଲିୟମ, ନିଅନ, ଆର୍ଗନ, ଜେନନ୍, କ୍ରିପ୍ଟନ ଆଉ ରେଡନ୍। ଇଏ 6ଟା ହେଲା ପିଲେ ନିଷ୍କ୍ରିୟ ମୌଳିକ। ଏମାନଙ୍କର ପ୍ରତ୍ୟେକର ବାହ୍ୟତମ କକ୍ଷରେ 8ଟି ଲେଖା ଇଲେକ୍ଟ୍ରନ ରହିଥାଏ। ଆମେ ଏଠୁ ମନେକର ନିଅନ କଥା ଚିନ୍ତା କରିବା। ନିଅନର ପରମାଣୁ କ୍ରମାଙ୍କ 10, 2, 8। ଆର୍ଗନର ପରମାଣୁ କ୍ରମାଙ୍କ କେତେ? 18, 2, 8, 8। ତେଣୁ ଦେଖ, ବାହ୍ୟତମ କକ୍ଷରେ 8ଟି ଲେଖା ଇଲେକ୍ଟ୍ରନ ରହୁଛି। ତେଣୁ ଇଏ ନିଷ୍କ୍ରିୟ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀର 18 ସ୍ତମ୍ଭରେ ଅବସ୍ଥିତ ହୋଇଥାନ୍ତି।